ଦେଖନ୍ତୁ, ଲୁଚେଇ ଛପେଇକି ନଉଛନ୍ତି। ଦେଖନ୍ତୁ, ପଛ ଗେଟରେ, ପଛ ଗେଟରେ, ପଛ ଗେଟରେ ଲୁଚେଇକି ନଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଠି ପଛ ଗେଟ୍। ବାଲେଶ୍ୱରର ଝିଅ ସୌମ୍ୟାଶ୍ରୀ ବିଶି ରାଷ୍ଟ୍ରପତିଙ୍କ ଆସିବା ପର୍ଯ୍ୟନ୍ତ ଆଜ୍ଞା ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଭେଣ୍ଟିଲେଟରରେ ଥିଲେ। କିନ୍ତୁ ହଠାତ୍ ଯେତେବେଳେ ରାଷ୍ଟ୍ରପତି ଭୁବନେଶ୍ୱର ଆସିଲେ ଗତକାଲି ରାତିରେ, ସେ ଝିଅଟିର ଆଜ୍ଞା ଡେଥ୍ ହେଇଗଲା। ଆପଣମାନଙ୍କୁ ଏ କଥା ଟିକେ ଅଜବ ଲାଗୁନି ଯେ ଗୋଟେ ଝିଅର 90% ଦେହ ଜଳି ଯାଇଥିଲା, ସେ ଗତକାଲି ପର୍ଯ୍ୟନ୍ତ ଜୀବିତ ଥିଲା ରାଷ୍ଟ୍ରପତି ଆସିବା ପର୍ଯ୍ୟନ୍ତ, କିନ୍ତୁ ରାଷ୍ଟ୍ରପତି ଆସିବା ପରେ ହଠାତ୍ ତାର ଡେଥ୍ ହେଇଗଲା? ଖାଲି ସେତିକି ନୁହେଁ, ଡେଥ୍ ତ ହେଇଗଲା ହେଇଗଲା, ସେ ଝିଅଟିର ଡେଡ୍ ବଡିକୁ ରାତି ଅଧରେ ପୋଲିସ ପ୍ରଶାସନ ଆଉ ମେଡିକାଲ କର୍ତ୍ତୃପକ୍ଷ ମାନେ ଲୁଚେଇକି ମେଡିକାଲର ପଛ ଗେଟ୍ ପଟେ କୁଆଡେ ନେଇଯାଉଥିଲେ। ଯୋଉମାନେ କିଟ୍ କଲେଜର ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବା ପାଇଁ ଦାବି କରୁଥିଲ, ଆନ୍ଦୋଳନ କରୁଥିଲ, ଆଜି ତମେ ମାନେ କୁଆଡେ ଯାଇଛ? ଆଜି ଯେତେବେଳେ ଆମ ଓଡିଆ ଝିଅଟି ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଇକି ଆତ୍ମହତ୍ୟା କଲା ଆଉ ବାରମ୍ବାର ଗୁହାରି କଲା ବିଜେପି ସରକାରଙ୍କ ଆଗରେ, ମୁଖ୍ୟମନ୍ତ୍ରୀଙ୍କ ଆଗରେ, ବାଲେଶ୍ୱର ସାଂସଦଙ୍କ ଆଗରେ, ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଆଗରେ, କେହି ତା କଥା ଶୁଣିଲେ ନାହିଁ। ଆଜି କଣ ପାଇଁ ଆପଣମାନେ ଆନ୍ଦୋଳନ କରୁନାହାନ୍ତି ଯେ ବିଜେପି ସରକାରର ନେତାମାନଙ୍କୁ ଗିରଫ କରାଯାଉ, ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ? ତମ ପାଟିରେ କଣ ତୁଣ୍ଡି ମରା ହେଇଛି? ଆଜି ଏ ଘଟଣା ବାଲେଶ୍ୱରର ସେ ଝିଅ ସୌମ୍ୟାଶ୍ରୀ ବିଶିଙ୍କ ସହ ଘଟିଛି, କାଲି ସକାଳେ ଆପଣମାନଙ୍କ ସହିତ ବି ଘଟିପାରେ। ତ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ଏ ଗୁଜୁରାଟୀ ପାଦଚଟା ସରକାରକୁ ଓଡ଼ିଶାରୁ ଘଉଡ଼େଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।